ଶାଶୁ ଘରେ ସିନା ଆଲାରାମ ସାଉଣ୍ଡରେ ନିଦ ଭାଙ୍ଗେ, କିନ୍ତୁ ବାପ ଘରେ ବୋଉ ଡାକରେ। ସକାଳୁ ଉଠିକି ଦେଖିଲା ବେଳକୁ ବୋଉ ଚୁଲିରେ ଭାତ ବସେଇ ସାରିଲାଣି। ମୁଁ ଗରମ ଭାତ ଖାଇକି ଯିବି ବୋଲି କଣ ଯେ କହିବି ବୋଉକୁ, ପଚାରିଲାଠୁ କହୁଛି ଥଣ୍ଡା ହେଇଛି ପା, ପଖାଳ ଖାଇକି କେମିତି ଯିବୁ, ସେଥିପାଇଁ ଗରମ ବସେଇଦେଲି। ଦେଖୁଛନ୍ତି ମୋ ସାନ ଭାଇ କି ମୁଁ ବାହା ହେଇକିରି ଗଲା ପରେ କେମିତି ରାଜ କରୁଛି। ଦାଣ୍ଡକୁ ଆସିକି ଦେଖିଲା ବେଳକୁ ବୋଉ ନଳକୂଅରୁ ପାଣି ଆଣୁଛି। ଆଜି ଏତେ କୁହୁଡିରେ ବି ମୁଁ ଦାଣ୍ଡରେ ବୁଲୁଛି, କାହିଁକି ନା ଆଜି ଯିବି ଭାରି ନା ଶାଶୁ ଘରକୁ, ସେଥିପାଇଁ ଗାଁକୁ ଟିକେ ଦେଖି ନଉଛି। ଏ ଟ୍ୟୁସନ ପିଲାଙ୍କୁ ଦେଖିକିରି ମୋ ଟ୍ୟୁସନ କଥା ମୋର ମନେ ପଡିଗଲା। ଗାଧୋଇ ଆସିକି ବସି ପଡିଥିଲି ଖାଇବା ପାଇଁ। ଖାଇବାରେ ବୋଉ ଭାତ, ଡାଲି, କୋବି ଭଜା, ପୋଇ ତରକାରୀ କରିଥିଲା। ଯାହା କୁହନ୍ତୁ ସାଙ୍ଗମାନେ, ମାର ହାତ ରନ୍ଧା ସବୁଠୁ ଅଲଗା। ତାପରେ ଦେଖା କରିବାକୁ ଯାଇଥିଲି ମୋ ବୁଢୀ ମାକୁ। ଏସବୁ ହଉଛି ଆମ ପୁରୁଣା ଖଞ୍ଜା, ଆଉ ଆମେ ଏଠି ରହୁନୁ। ଏତେ ଜଲ୍ଦିରେ ମୋ ବୁଢୀ ମାକୁ ମୁଁ ଭିଡିଓକୁ ଆଣି ପାରିନଥିଲି। ତାପରେ ସମସ୍ତଙ୍କୁ ବିଦାୟ ଦେଇକିରି ବାହାରି ପଡିଥିଲି ମୋର ଗୋଟେ ସାନ ଭାଇ ସହିତ ଷ୍ଟେସନକୁ, କାହିଁକି ନା 10:30ରେ ଟ୍ରେନ ଥିଲା। ଟିକେ ତ ମନ ଦୁଃଖ ହେଇଥିଲା, କିନ୍ତୁ କଣ କରିବା, ଶାଶୁଘର ବୋହୂ ଯେହେତୁ ଶାଶୁଘରକୁ ତ ଆସିବାକୁ ପଡିବ। ମୋ ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ।